ବହୁତ ଖୁସି ଅଛି ଆଉ ବହୁତ ହି ଗ୍ରେଟଫୁଲ ବି ଅଛି କି ମୋତେ ଗୋଟେ ଅପରଚ୍ୟୁନିଟି ମିଳିଛି ଲୋକଙ୍କର ସେବା କରିବା ପାଇଁ। ମୋର ଫାର୍ଷ୍ଟ ଅପସନ୍ ଥିଲା ସାର୍ ସୋସିଓଲୋଜି, ସେକେଣ୍ଡ ଥିଲା ହୋମ୍ ସାଇନ୍ସ। କେତେ ପରିଶ୍ରମ କରୁଥିଲେ ଏଥିପାଇଁ? ପରିଶ୍ରମ ସେ ସାର୍ ବହୁତ କରୁଥିଲି, ପ୍ରାୟ ଦିନକୁ ମୁଁ ବହୁତ ହି ପ୍ରଡକ୍ଟିଭଲି ୟୁଜ୍ କରିବାକୁ ଚେଷ୍ଟା କରୁଥିଲି। ଯାହା ବି କରୁଥିଲି ମୁଁ ଭାବୁଥିଲି କି ଏଇଟା କେମିତି ଗୋଟେ ମୋର ଏଜ୍ ଏ ଗୋଟେ ବେଟର ହ୍ୟୁମାନ୍ ବିଙ୍ଗ୍ ହେବା ପାଇଁ, ଗୋଟେ ବେଟର ସିଭିଲ୍ ସର୍ଭେଣ୍ଟ ହେବା ପାଇଁ କେମିତି କଣ୍ଟ୍ରିବ୍ୟୁଟ୍ କରିବ, ପରିଶ୍ରମ ସାର୍ ବହୁତ କରିଥିଲି। କୋଉଠି କୋଚିଂ ନେଇଥିଲେ? ସାର୍ କିଛି ଦିନ ପାଇଁ ମୁଁ ଦିଲ୍ଲୀ ଯାଇଥିଲି ୟୁପିଏସ୍ସି ପାଇଁ କୋଚିଂ ନେବା ପାଇଁ। ଓପିଏସ୍ସି ପାଇଁ ସାର୍ କିଛି କୋଚିଂ ନେଇନି ମୁଁ, ତାପରେ ପଳେଇ ଆସିଥିଲି ସାର୍ ଦିଲ୍ଲୀରୁ ବି, ଆଉ ପ୍ରାୟତଃ ମ୍ୟାକ୍ସିମମ୍ ଟାଇମ୍ ଘରେ ହିଁ ରହିକି ପ୍ରିପେୟାର କରିଛି ସାର୍। ସାର୍ ସବୁଠାରୁ ବଡ଼ ପ୍ରେରଣା ତ ମୋର ମା, ଜଣେ ସିଙ୍ଗଲ ମଦର ହେଇକିରି ଯେମିତି ସେ ଷ୍ଟ୍ରଗଲ୍ କରିକିରି ନିଜ ଲାଇଫକୁ ଲିଡ୍ କରୁଛନ୍ତି ଅନେଷ୍ଟଲି ଡ୍ୟୁଟିଫୁଲି, ସିଏ ସବୁଠୁ ବଡ଼ ବଡ଼ ପ୍ରେରଣା। ଆଉ ମୋ ଫ୍ୟାମିଲି ମେମ୍ବର୍ସ, ମୋ ଅଜା ଆଈ ଯେଉଁମାନେ କି ଏବେ ଦେ ହାଭ୍ ପାସ୍ଡ ଆୱେ, ସେମାନେ ବି ମୋତେ ସବୁବେଳେ ଏନକରେଜ୍ କରୁଥିଲେ କି ଗୋଟେ ଅନେଷ୍ଟ ସିନ୍ସିୟର୍ ଆ ଗୁଡ୍ ହ୍ୟୁମାନ୍ ବିଙ୍ଗ୍ ହେବା ପାଇଁ। ଆଉ ମୋ ଘର ଲୋକ ମାମୁଁ ମାଇଁ, ସେମାନେ ମୋ ପ୍ରେରଣା। ଆଉ ଆଉ ପ୍ରତ୍ୟେକ ଲୋକ ଯିଏକି ନିଜ ଲାଇଫକୁ ଡ୍ୟୁଟିଫୁଲି ଲିଡ୍ କରେ ସେମାନେ ବି ମୋ ପ୍ରେରଣା ସାର୍। ସମସ୍ତଙ୍କଠୁ କିଛି କିଛି ଶିଖିବାକୁ ମିଳେ ବୋଲି ମୁଁ ଭାବେ, ଆଉ ଚେଷ୍ଟା ବି କରେ ସାର୍ ଯାହାର ଯୋଉଟା ଭଲ ମୁଁ ତାଙ୍କଠୁ କିଛି ନା କିଛି ଶିଖିପାରିବି। ସାର୍ ତିନି ବର୍ଷର ହେଇଥିଲି ସାର୍, ଗୋଟେ ପ୍ଲାଣ୍ଟେସନ୍ ସେରେମୋନି ଥିଲା, ଅନୁଘର ମ୍ୟାମ୍ ଆସିଥିଲେ ପ୍ଲାଣ୍ଟେସନ୍ ସେରେମୋନିକୁ, ତାଙ୍କୁ ଦେଖିକି ବହୁତ ଇନ୍ସପାୟାର ହେଇଥିଲି। ଅଜାଙ୍କୁ ପଚାରିଥିଲି ଅଜୁ କିଏ, ସେ କହିଥିଲେ ସେ ଜଣେ ସିଭିଲ୍ ସର୍ଭେଣ୍ଟ, ଜଣେ IAS ଅଫିସର, ଆଉ ସେ କ'ଣ କରନ୍ତି ସେ ମୋତେ କହିଥିଲେ, ଜଣେ ଲୋକଙ୍କ ପାଇଁ କାମ କରିପାରନ୍ତି, ତାଙ୍କ ଲାଇଫକୁ ବେଟର ବନେଇ ପାରନ୍ତି ସେମାନେ। ତ ସେଇଦିନ ଠାରୁ ହିଁ ସାର୍ ମୁଁ ଭାବିଥିଲି କି ବଡ଼ ହେଲେ ସିଭିଲ ସର୍ଭେଣ୍ଟ ଗୋଟେ ହେବି, ଆଉ ତା ପାଇଁ ଚେଷ୍ଟା ବି କରିଥିଲି। ଆଉ ଆଇ ଥିଙ୍କ ମୋର ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ ବି ବହୁତ କଣ୍ଟ୍ରିବ୍ୟୁଟ୍ କଲା ମୋତେ ଆଜି ଆଜି ଦିନ ପାଇଁ। ସାର୍ ମୁଁ ତ ଭାବେ କି ଗୋଟେ ସିଭିଲ ସର୍ଭେଣ୍ଟକୁ ଏମ୍ପାଥେଟିକ୍ ହେବା କଥା, ଲୋକଙ୍କର ଦୁଃଖକୁ ଜାଣିପାରୁଥିବା କଥା, ଆଉ ତାକୁ ପ୍ରୋବ୍ଲେମ୍ ସଲଭିଙ୍ଗ ଆଟିଚ୍ୟୁଡ଼ ତାଙ୍କର ରହିବା କଥା, ଆଉ କେବେ ବି ହାର ମାନିବା କଥା ନୁହଁ। ମୋର ଚେଷ୍ଟା ରହିବ ସାର୍, ମୋତେ ଯେକୌଣସି ଦାୟିତ୍ୱ ମିଳିବ ମୁଁ ସେ ଦାୟିତ୍ୱକୁ ବେଷ୍ଟ କରିବି, ଯେଉଁ ଜାଗାରେ ପୋଷ୍ଟିଂ ହେବ ମୋର ସେ ଜାଗାକୁ କେଟର କରୁଥିବା, ଯାହା ଯାହା ସେ ଜାଗାର ଦରକାର ଅଛି ସେ ଜିନିଷ ପ୍ରତି ମୁଁ କାମ କରିବି ସାର୍। ସାର୍ ମୁଁ ତ ଆକ୍ଚୁଆଲି ବରଗଡ଼ରେ ସିମେଣ୍ଟ ଫ୍ୟାକ୍ଟ୍ରିରେ ବଡ଼ ହେଇଛି, ଆଉ ମୋର ଥିସିସ୍ ପାଇଁ ବି ବହୁତ ହି ଇଣ୍ଟେରିୟର ଜାଗାକୁ ବୁଲିଛି, ଫାର୍ମର ସୁଇସାଇଡ୍ସ ଏଗ୍ରେରିଆନ୍ କ୍ରାଇସିସ୍ ଉପରେ। ମୋତେ ଲାଗେ କି ଆଇ ଏମ୍ ଭେରି ଆଡାପ୍ଟେବଲ, ଯେକୌଣସି ଜାଗାରେ ବି ପୋଷ୍ଟିଂ ହେଉଛି, ଇଭେନ୍ ଏଟ୍ ଦ ଫାର୍ଦେଷ୍ଟ ଭିଲେଜ୍ ଅଫ୍ ଓଡ଼ିଶା ଯଦି ବି ପୋଷ୍ଟିଂ ହେଉଛି ସାର୍, ମୁଁ ବହୁତ ଖୁସିରେ ମୁଁ ସେଠି ଜଏନ୍ କରିବି। ଆଉ ଯାହା ଯାହା ଲୋକଙ୍କ ଦରକାର ଥିବ ସେ ଯେ ତାଙ୍କର ଗ୍ରିଭେନ୍ସକୁ ରିଡ୍ରେସ୍ କରିବା ପାଇଁ ଚେଷ୍ଟା କରିବି, ଆଉ ଯାହା ଯାହା ମୋତେ ଇଣ୍ଟରେଷ୍ଟ କରାଯାଇଥିବ ଯେଉଁ ବି ଡ୍ୟୁଟି ଯେକୌଣସି ଜାଗାରେ ବି ପୋଷ୍ଟିଂ ହେଲେ ସାର୍, ଆଇ ଟ୍ରାଏ ଟୁ ଡୁ ଦାଟ୍ ଟୁ ଦି ଅଟମୋଷ୍ଟ ଅଫ୍ ମାଇ କେପେବିଲିଟି।